जय साई राम, जय माता दी, जय साई माता, जय दुर्गा माता, जय गायत्री माता। बंधुମାନେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଓମ୍ ଗଡ଼ତ୍ରୀ ଚ୍ୟାନେଲ୍। ଆଜି ଆମେ ସାଇ ପରମପିତା ପରମେଶ୍ୱର ସାଇ ପରମାତ୍ମାକୁ ଆମେ ମାତା ରୂପରେ ବି ପୂଜା କରିପାରିବା, ଗଣେଶ ଭଗବାନ ରୂପରେ ବି ପୂଜା କରିପାରିବା। ଶୂନ୍ୟବାସୀ ଅଲେଖ ବ୍ରହ୍ମ, ସେ ଅରୂପ ବ୍ରହ୍ମ, ତାଙ୍କ ରୂପରେ ବି ଆମେ ପୂଜା କରିବା। ସେ ତ ଅରୂପ ବ୍ରହ୍ମ, ସେ ନିରାକାର ବ୍ରହ୍ମ। ମା ଦୁର୍ଗା ଜଗତ ଜନନୀ ମା ତାରିଣୀ, ସେ ସାଇ ମାତା ସାଇ ବାବା ରୂପରେ ସାଇ ବାବା କହିଥିଲେ सबका मालिक एक है। ଆପଣ ତ ଶୁଣିଥିବେ, ଜାଣିଥିବେ, ଆଉ ୟୁଟ୍ୟୁବ୍ ମାଧ୍ୟମରେ ଅନେକ ଚ୍ୟାନେଲ୍ ଅଛି ସେ ବିଷୟରେ। ସାଇ ଏ ଶିଖାତା है, ସାଇ ଆଉ ସମାଜକୁ ଏଇ ଶିଖେଇଛନ୍ତି ସବୁଙ୍କର ମାଲିକ ଗୋଟିଏ, ନାମ ଅନେକ। ଆମେ ଯେକୌଣସି ରୂପେ ବି ପୂଜା କରିପାରୁ। ଆପଣ ଜାଣିପାରନ୍ତି ଯେକୌଣସି ଭଗବାନ ଆମେ ପୂଜା କରିବା ଆଗରୁ, ଯେକୌଣସି ନାମ ଲେଖିବା ଆଗରୁ ଆମେ ଓମ୍ର ଧ୍ୟାନ କରିବା ଆଗରୁ ଓମ୍ ଉଚ୍ଚାରଣ କରିଥାଉ। ଓମ୍ ଅର୍ଥ କ'ଣ? ଓମ୍ର ତ ଅର୍ଥ ହେଉଛି ପରମାତ୍ମା। ସେ ପରମାତ୍ମା ଲଗାଇକି ଆମେ ଯେକୌଣସି ଭଗବାନଙ୍କୁ ଆମେ ଉଚ୍ଚାରଣ ଆଉ ନାମ ଜପି ପାରିବା। ସେ ପରମାତ୍ମା ହେଉଛି ସବକା ମାଲିକ। ସେ ପରମାତ୍ମାକୁ ଆମେ ସାହି ରୂପରେ ଆମେ ଧ୍ୟାନ ଲଗାଇବା। ସେ ହିଁ ସାହି, ସେ ପରମପିତା ପରମେଶ୍ୱର। ତାଙ୍କର ଅନେକ ରୂପ ଆମେ ଗଣନା କରିପାରିବା ନାହିଁ। ସେ ଜଗତ ଜନନୀ, ସେ ଦୁର୍ଗା ଦିନାସୀ ଦୁର୍ଗା, ସାଇ ମାତା, ସାଇ ଗାୟତ୍ରୀ ମାତା, ସାଇ ସରସ୍ୱତୀ ମାତା, ସେ ଲକ୍ଷ୍ମୀ ନାରାୟଣ, ସେ ସବୁ କିଛି, ସେ ରାମ, ପରଶୁରାମ, ତାকে ଆମେ ଅନେକ ରୂପରେ ଆମେ ପୂଜା କରିପାରିବା। ବନ୍ଧୁମାନେ ଆପଣ ମାନେ ଜାଣିଥିବେ, ଆଉ ଯେ ଯଦି ଧ୍ୟାନ କରୁନାହାନ୍ତି, ଯେ ଯଦି ଭଗବାନ ପ୍ରତି ଆପଣଙ୍କର ବିଶ୍ୱାସ ନାହିଁ, ତାହେଲେ ଗୋଟେ ମୁଁ ଆପଣଙ୍କୁ ବିଶ୍ୱାସ ଦେଖାଇବା ପାଇଁ ଗୋଟେ ମୁଁ ଜିନିଷ କହିବି। ସେଟାକୁ ପ୍ରତି ଆପଣ ମିନିଟ୍ରେ ପୂଜା ନ କଲେ ବି ମନରେ ଆପଣ ଚିନ୍ତା କରି ଗୋଟେ ଜିନିଷକୁ ଆମେ ବିଶ୍ୱାସ ବଢ଼ାଇବା ପାଇଁ ଆମେ ଧ୍ୟାନ କରିପାରିବା। ତାହେଲେ ସେ ଜିନିଷକୁ ଆପଣ ସିଦ୍ଧ କରିପାରିବେ। ସେ ଜିନିଷଟା କ'ଣ? ସେ ମନ୍ତ୍ରଟା କ'ଣ? ଓಂ ସାଇ ସରାୟ ନମଃ। ଏ ମନ୍ତ୍ରଟା ଯଦି ଆପଣ 21 ଥର ଲେଖା ଜପିବେ, ପୂଜା ନ କରିବେ, ଆଉ ପରମାତ୍ମା ସେ ସାଇ ବାବାଙ୍କର ହୃଦୟରେ ସାଇ ବାବାଙ୍କ ଯେଉଁ ଚିତ୍ରଟା ଆମ ମସ୍ତକରେ ଓମ୍ର ଯେଉଁ ଓମ୍ର ଧ୍ୱନିଟା ଆମ ମସ୍ତକରେ ଦେଇ ଆମ ପରମାତ୍ମାକୁ ଆତ୍ମାରେ ବସେଇବା ଆଉ ଧ୍ୟାନ ମଗ୍ନରେ ଆମେ ଟିକେ ମେଡ଼ିଟେସନ୍ କରିବା, ତାହେଲେ ଆପଣଙ୍କର ମନଟା ଶାନ୍ତି ହେଇଯିବ।